ଆପଣ ମାନେ ଯାହା ଦେଖୁଅଛନ୍ତି ଯେଉଁ ପ୍ରକାର ମାହୋଲ ଅଛି ହସ ଖୁସିର ଆନନ୍ଦର ଉତ୍ସାହର ତାହା ଘୋଷଣା କରୁଛି ଯେ ଏଇ ପର୍ବଟି ସମସ୍ତଙ୍କ ପାଇଁ କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହେଁ ସମସ୍ତଙ୍କ ପାଇଁ ଆଉ ବେଶୀ ଭାବରେ ଆଜି ଆମେ ଆହୁରି ଆମର ଆନନ୍ଦ ବଢ଼ିଯାଇଛି କାରଣ ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଅଛନ୍ତି ଆମକୁ ଏଇ ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ଆଉ ଏଇ ଏଇ ଆନନ୍ଦ ଏଇ ଖୁସି ସଦାବେଳେ ରହିଥାଏ ଆଉ ରହିବ ମଧ୍ୟ କାରଣ ବଡ଼ଦିନର ନାମ ଶୁଣିଲେ ସମସ୍ତଙ୍କର ମନରେ ଆନନ୍ଦ ହୋଇଯାଏ ମୁଖ୍ୟମନ୍ତ୍ରୀ ଆସିଅଛନ୍ତି ସେଇଟା ତ ଆମ ପାଇଁ ଆହୁରି ସ୍ୱର୍ଗୀୟ ଆନନ୍ଦ କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମମାନଙ୍କୁ ଏଇ ଶୁଭେଚ୍ଛା ଜଣାଇବାକୁ ଆସୁଅଛନ୍ତି ଆମର ରାଜ୍ୟର ମୁଖ୍ୟ ତାହେଲେ ତା'ଠାରୁ ଅଧିକ ଆମକୁ କ'ଣ ଦରକାର ଅଛି ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ହେଉଛି ମହା ଆନନ୍ଦର ଖବର କାରଣ ମୁଖ୍ୟମନ୍ତ୍ରୀ ନିଜେ ଆସି ଆମ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଅଛନ୍ତି।